ଅଲୁଅ ଆଉ କାଇ ଚଟଣି ତିଆରି କରିବା ପାଇଁ ଆମକୁ ଦରକାର ପଡ଼ିଥାଏ କାଇ, ରସୁଣ, ଗୋଲମରିଚ, କଞ୍ଚାଲଙ୍କା, ଅଦା ଆଉ ଅଲୁଅ। ଏଇଟା ହେଲା କାଇ। ତାକୁ ଭଲ ଭାବରେ ଧୋଇ ନେବା ପୂର୍ବରୁ ଯେତେବେଳେ କାଇ ଆପଣ କିଣିକି ଆଣିବେ ନା ତାକୁ ଭଲ ଭାବରେ ପ୍ରଥମେ ବାଛି ନେବେ। ସେଥିରେ କିଛି ଅପରିଷ୍କାର ଥିଲେ ତାକୁ କାଢ଼ିଦେବେ, ତାପରେ ପାଣିରେ ତାକୁ ଭଲ ଭାବରେ ଧୋଇଦେବେ। ଏସବୁକୁ ମିଶାଇକି ଭଲ ଭାବରେ ଆପଣ ଗ୍ରାଇଣ୍ଡ କରିଦେବେ ଗ୍ରାଇଣ୍ଡରରେ। ଆମର ବଡ଼ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା, ତେଣୁ ଆମେ ଛୋଟ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କଲୁ। ସବୁକୁ ଏକାଥରେ ହେଲାନି ତ ଅଳ୍ପ ଅଳ୍ପ କରି ଅଧା ଅଧା କରିକି ସବୁ ଗ୍ରାଇଣ୍ଡ କଲା ପରେ ସବୁକୁ ଏକା ସହିତ ମିଶାଇକି ଆମେ ଗ୍ରାଇଣ୍ଡ କଲୁ। ଆଉ ଶେଷରେ ଲୁଣ ଦେଇକି ଗ୍ରାଇଣ୍ଡ କରିଦେଲୁ। ଆଉ ସବା ଶେଷରେ ସେଠି ଆମେ ସୋରିଷ ତେଲ ପକାଇକି ତାକୁ ଗୋଳେଇଦେଲୁ। କ'ଣ ପାଇଁକି ଯଦି ଆମେ ସୋରିଷ ତେଲ ଦେଇକି ତାକୁ ଗୋଳେଇ ଦେଉଛେ ଆଉ ତାକୁ ଯଦି ଆମେ ଖରାରେ ସବୁଦିନ ଦେଉଛେ, ଏଇଟା ବୋଲେ ଭଲ କାଇ ଆଚାର ହିସାବରେ ବି ପ୍ରସ୍ତୁତ ହୁଏ। ଏଇଟା ଆମର କାଇ ଅଲୁଅ ଆଚାର ବା କାଇ ଅଲୁଅ ଚଟଣି। ଏହାକୁ ଆପଣ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିଥାଏ। ଅଲୁଅ ମିଶା ହେଇଥାଏ ମେନଲି କାଇର ଖଟାପଣକୁ ଟିକେ କମ୍ କରିବା ପାଇଁ। ଆଉ ତା'ର କିଛି ଔଷଧୀୟ ଗୁଣ ଅଛି ଯାହାକି କାଇର ଔଷଧୀୟ ଗୁଣକୁ ଦ୍ୱିଗୁଣିତ କରିଥାଏ। ଏହା ଥଣ୍ଡା, କାଶ ଇତ୍ୟାଦି ରୋଗରେ ମଧ୍ୟ ଉପକାର କରିଥାଏ। ଧନ୍ୟବାଦ।